ରାଜନୀ ଆନା ରାଜନୀ ଆନା, ଗୋଟେ ସୁନ୍ଦରୀ ହାଇଁଟେ ମୋ ଆଡକୁ ହାଇଁ ହାଇଁ ହେଇକି ଆଉଛି। ଇଏ ତ ସଞ୍ଜୁ ଘରକୁ ଯାଏ। ମ୍ୟାଡାମ କାକୁ ଖୋଜୁଥିଲେ କି, କୁଆଡେ ଯିବେ? ନାଇଁ ମାନେ ସେ ଜଣେ ଅଟୋ ଡ୍ରାଇଭର। ଓ ସେ କିଏ ଆମେ କେମିତି ଜାଣିବୁ? ତମକୁ ଡିଟେଲ୍ସ କହିବାକୁ ପଡିବ ନା, ତାର କ୍ୱାଲର କାଣ, ତାର ଷ୍ଟ୍ରକ୍ଚର କାଣ, ତାର ରଙ୍ଗ ଢଙ୍ଗ ସବୁ କହିବାକୁ ପଡିବ ନା। ନହେଲେ ତ ଏଠି ଦଶଟା ଅଟୋ ନା, ଦଶଟା ଅଟୋ ର ଦଶଟା ଡ୍ରାଇଭର, ଆମେ ଏମିତି କେମିତି ଜାଣିବୁ ତମେ କାହାକୁ ଖର୍ଚ୍ଚ? ସିଏ ଅଟୋ ଚଲାନ୍ତି। ଆପା ଆମେ କଣ ଉଡ଼େ ଯାଇ ଚଲାଉଛୁ କ୍ୟା? ମ୍ୟାନ କଥା କହୁଛନ୍ତି। ସେ ସାର୍ଟ ଉପରେ ଖାକି ଡ୍ରେସ୍ ପିନ୍ଧନ୍ତି। ଆପା ଆମେ କଣ ପ୍ୟାଣ୍ଟ ଉପରେ ଚୁଆଟି ପିନ୍ଧିକି ସୁପରମ୍ୟାନ ଅଛୁ କ୍ୟା? ମ୍ୟାନ କଥା କହୁଛନ୍ତି। ଆମା ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆପା ରଜନୀକାନ୍ତ ଠୁ ଏଠି ହ୍ୟାଣ୍ଡସମ୍ ଆଉ କିଏ ମ? ଓ ସଞ୍ଜୁ, ଇଏ ସଞ୍ଜୁ କଥା କହୁଛନ୍ତି କ୍ୟା? ସଞ୍ଜୁ ସେ ଏଠି ମିଳିବ, ହେଇ ତ ଆଇଲାଣି। ଆରେ ତମେ ଏଠି? ମୋର ଟିକେ ଦୂରକୁ ଯିବାର ଅଛି, ଆଉ ମୋର ସେଫ୍ଲି ଯିବା ଦରକାର, ସେଇଥିପାଇଁ ତମକୁ ଖୋଜୁଥିଲି। ମାନେ କେତେ କହୁଛନ୍ତି ମ୍ୟାଡାମ, ସେ ତମକୁ ସେଫ୍ଲି ନବ, ତା ପାଖରେ ଲାଇସେନ୍ସ ଅଛି, ଆଉ ଆମ ପାଖରେ ଲାଇସେନ୍ସ ନାହିଁ କି? ତମେ ଜାଣିଛ କେ, ଆମ ଅଟୋରେ କଷ୍ଟମର ମାନଙ୍କୁ ଆମେ ହେଲମେଟ ପିନ୍ଧେଇ ବସେଇବାର। ସେ କଥା ନୁହେଁ ମିଷ୍ଟର, ତମ ଚେହେରା ଦେଖି ତମ ଉପରେ ଭରସା ପାଉନି। ଆସ ଯିବା। ଇଏ ସେ କଷ୍ଟମର କେୟାର ଝିଅ ନା ତ? ସଞ୍ଜୁ ଘରକୁ ଯାଏ। ମ୍ୟାଡାମ କାକୁ ଖୋଜୁଥିଲେ କି, କୁଆଡେ ଯିବେ? ନାଇଁ ମାନେ ସେ ଜଣେ ଅଟୋ ଡ୍ରାଇଭର। ଓ ସେ କିଏ ଆମେ କେମିତି ଜାଣିବୁ? ତମକୁ ଡିଟେଲ୍ସ କହିବାକୁ ପଡିବ ନା, ତାର କ୍ୱାଲର କାଣ, ତାର ଷ୍ଟ୍ରକ୍ଚର କାଣ, ତାର ରଙ୍ଗ ଢଙ୍ଗ ସବୁ କହିବାକୁ ପଡିବ ନା। ନହେଲେ ତ ଏଠି ଦଶଟା ଅଟୋ ନା, ଦଶଟା ଅଟୋ ର ଦଶଟା ଡ୍ରାଇଭର, ଆମେ ଏମିତି କେମିତି ଜାଣିବୁ ତମେ କାହାକୁ ଖର୍ଚ୍ଚ? ସିଏ ଅଟୋ ଚଲାନ୍ତି। ଆପା ଆମେ କଣ ଉଡ଼େ ଯାଇ ଚଲାଉଛୁ କ୍ୟା? ମ୍ୟାନ କଥା କହୁଛନ୍ତି। ସେ ସାର୍ଟ ଉପରେ ଖାକି ଡ୍ରେସ୍ ପିନ୍ଧନ୍ତି। ଆପା ଆମେ କଣ ପ୍ୟାଣ୍ଟ ଉପରେ ଚୁଆଟି ପିନ୍ଧିକି ସୁପରମ୍ୟାନ ଅଛୁ କ୍ୟା? ମ୍ୟାନ କଥା କହୁଛନ୍ତି। ଆମା ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆପା ରଜନୀକାନ୍ତ ଠୁ ଏଠି ହ୍ୟାଣ୍ଡସମ୍ ଆଉ କିଏ ମ? ଓ ସଞ୍ଜୁ, ଇଏ ସଞ୍ଜୁ କଥା କହୁଛନ୍ତି କ୍ୟା? ସଞ୍ଜୁ ସେ ଏଠି ମିଳିବ, ହେଇ ତ ଆଇଲାଣି। ଆରେ ତମେ ଏଠି? ମୋର ଟିକେ ଦୂରକୁ ଯିବାର ଅଛି, ଆଉ ମୋର ସେଫ୍ଲି ଯିବା ଦରକାର, ସେଇଥିପାଇଁ ତମକୁ ଖୋଜୁଥିଲି। ମାନେ କେତେ କହୁଛନ୍ତି ମ୍ୟାଡାମ, ସେ ତମକୁ ସେଫ୍ଲି ନବ, ତା ପାଖରେ ଲାଇସେନ୍ସ ଅଛି, ଆଉ ଆମ ପାଖରେ ଲାଇସେନ୍ସ ନାହିଁ କି? ତମେ ଜାଣିଛ କେ, ଆମ ଅଟୋରେ କଷ୍ଟମର ମାନଙ୍କୁ ଆମେ ହେଲମେଟ ପିନ୍ଧେଇ ବସେଇବାର। ସେ କଥା ନୁହେଁ ମିଷ୍ଟର, ତମ ଚେହେରା ଦେଖି ତମ ଉପରେ ଭରସା ପାଉନି। ଆସ ଯିବା। ଇଏ ସେ କଷ୍ଟମର କେୟାର ଝିଅ ନା ତ? ଆସ ଯିବା। ହଁ ହଁ।